ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ମନପସନ୍ଦର ଜୀବନଯାପନ କରିବା ପାଇଁ ଆପଣଙ୍କ ପାଖରେ ପଇସା ରହିବା ନିହାତି ଜରୁରୀ ଅଟେ। ଆପଣ ଯେଉଁଠି ହେଉ, ଯାହା ବି ହେଉ, କାମ କଲେ ଆପଣଙ୍କୁ ସାଲାରୀ ମିଳିବ। କିନ୍ତୁ ଆପଣ ଯଦି ତାହା ଉପରେ ଧ୍ୟାନ ଦେବେନି, ପଇସା କେତେବେଳେ ଖର୍ଚ୍ଚ ହୋଇଯିବ ଆପଣଙ୍କୁ ଜଣା ପଡ଼ିବନି। ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ ମନି ସେଭିଂ ଟିପ୍ସ ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଆପଣ ପ୍ରତି ମାସରେ କିଛି କିଛି ପଇସା ସଞ୍ଚୟ କରିପାରିବେ। ଯେତେବେଳେ ଆପଣଙ୍କ ପାଖରେ ଧନ ରୁହେ, ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିଯାଏ। ଟଙ୍କା ସଞ୍ଚୟ କରି ଆପଣ ଆପଣଙ୍କ ଭବିଷ୍ୟତ ସୁରକ୍ଷିତ କରିପାରିବେ। ଟଙ୍କାର ଠିକ୍ ଉପଯୋଗ ଏବଂ ଠିକ୍ ଖର୍ଚ୍ଚ କରିବାର ଅଭ୍ୟାସ ଆପଣଙ୍କ ଜୀବନ ସୁଧାରିଦେବ। ଏଠାରେ ପ୍ରଶ୍ନ ଆସେ, ପଇସା ସଞ୍ଚୟ କରିବା ତ କେମିତି, ହାଉ ଟୁ ସେଭ୍ ମନି। ଆଜି ମୁଁ କହୁଛି ଆପଣ କିପରି ଟଙ୍କା ସଞ୍ଚୟ କରିପାରିବେ। ପ୍ରଥମ, ଆପଣ ଏକ ଖର୍ଚ୍ଚ ତାଲିକା କରନ୍ତୁ। ଏହା ଦୈନିକ ବା ମାସିକ ହୋଇପାରେ। କେତେ ଖର୍ଚ୍ଚ କରିବେ, କେତେ ସଞ୍ଚୟ କରିବେ ଏବଂ ତାହାକୁ ପାଳନ କରନ୍ତୁ। ଏହିପରି କଲେ ଆପଣଙ୍କ ଫାଲତୁ ଖର୍ଚ୍ଚ ହେବନି। ଦ୍ୱିତୀୟ, ବ୍ୟାଙ୍କରେ ଖାତା ଅବଶ୍ୟ ଖୋଲନ୍ତୁ, ଯେଉଁଥିରେ ଆପଣ ପ୍ରତି ମାସରେ କିଛି କିଛି ଟଙ୍କା ସଞ୍ଚୟ ରଖିପାରିବେ, ଯାହାଦ୍ୱାରା ଆପଣଙ୍କୁ ମୂଳ ସହିତ କିଛି ସୁଧ ମଧ୍ୟ ମିଳିଯିବ ଏବଂ ଆପଣ ଖୁସିରେ ରହିବେ। ତୃତୀୟ, ସପିଂ ଯିବା ପୂର୍ବରୁ ଏକ ତାଲିକା ପ୍ରସ୍ତୁତ କରନ୍ତୁ। କିଛି ଲୋକ ଏହା କରନ୍ତି ନାହିଁ ଏବଂ ଫାଲତୁ ଜିନିଷ କିଣି ଟଙ୍କା ଖର୍ଚ୍ଚ କରିଦିଅନ୍ତି, ଯାହା ଅତି ଜରୁରୀ ନୁହେଁ। ତେଣୁ ସପିଂ ଯିବା ପୂର୍ବରୁ ଏକ ତାଲିକା ପ୍ରସ୍ତୁତ କରନ୍ତୁ, କଣ ଦରକାର ତାହାକୁ ହିଁ କିଣନ୍ତୁ। ଚତୁର୍ଥ, ଆପଣ ଅନଲାଇନ୍ ସପିଂ କରନ୍ତୁ, ଯେଉଁଠି ଆପଣ ପ୍ରତ୍ୟେକ ଜିନିଷକୁ କମ୍ପେୟାର କରିପାରିବେ। ଆପଣ ତାର ଦାମ ଠିକ୍ ଦାମ ଜାଣିପାରିବେ, ଆପଣଙ୍କ ସମୟ ବଞ୍ଚିଯିବ ଏବଂ ଆପଣ ଠିକ୍ ମୂଲ୍ୟରେ ଜିନିଷ ପାଇପାରିବେ, ଯାହାଦ୍ୱାରା ଆପଣଙ୍କ ମନି ଏବଂ ଟାଇମ୍ ଉଭୟ ସେଭିଂ ହୋଇପାରିବ। ପଞ୍ଚମ, ଘରର ବିଜୁଳି ବିଲ୍, ଫୋନ୍ ବିଲ୍ କମ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ କିଛି ଭଲ ଅଭ୍ୟାସ କରିବାକୁ ହେବ। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଘରର ପଙ୍ଖା ଲାଇଟ୍ ବନ୍ଦ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ବିଜୁଳି ବିଲ୍ କମ୍ ଆସିବ ଏବଂ ଖର୍ଚ୍ଚ କମ୍ ହେବ, ଯାହାଦ୍ୱାରା ପଇସା ମଧ୍ୟ ବଞ୍ଚିଯିବ। ଷଷ୍ଠ, ଆପଣ ନିଜର ଅଧିକା ଖର୍ଚ୍ଚ ହୋଇଥିବା ଅଭ୍ୟାସ ଯାହା ଆପଣ କରନ୍ତି ତାହା ଆଜିଠାରୁ ଛାଡ଼ି ଦିଅନ୍ତୁ, ଯେପରି ସ୍ମୋକିଂ, ଡ୍ରିଙ୍କିଂ, ଯାହାଦ୍ୱାରା ଆପଣଙ୍କ ମନି ଏବଂ ହେଲ୍ଥ ଉଭୟ ସୁରକ୍ଷିତ ହୋଇପାରିବ। ସପ୍ତମ, ମାସିକ ଏକ୍ସଟ୍ରା ଖର୍ଚ୍ଚକୁ ବନ୍ଦ କରନ୍ତୁ। ଯାହା ଆପଣ ବ୍ୟବହାର କରନ୍ତି ନାହିଁ କିନ୍ତୁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼େ, ସେହି ଟଙ୍କାକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟରେ ସେଭିଂ କରନ୍ତୁ। ଅଷ୍ଟମ, ଆପଣ ଇଣ୍ଟରନେଟ୍ର ୟୁଜ୍ କରନ୍ତୁ। ଯଦି ଆପଣ ନ୍ୟୁଜ୍ ପେପର କିଣୁଛନ୍ତି, ତେବେ ତାହା ବନ୍ଦ କରି ଇ ନ୍ୟୁଜ୍ ମୋବାଇଲରେ ଦେଖି ନିଅନ୍ତୁ। ଯଦି ବହି କିଣୁଛନ୍ତି, ତାହା ବି ନେଟ୍ରେ ସର୍ଚ୍ଚ କରନ୍ତୁ, ଡାଉନଲୋଡ୍ କରି ପଢ଼ି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ କାମ ବି ହୋଇଯିବ ଏବଂ ପଇସା ମଧ୍ୟ ବଞ୍ଚିଯିବ। ନବମ, ଆପଣଙ୍କ ଗାଡ଼ି, ମୋଟର ହେଉ ବା କାର୍, ତାହାକୁ କମ୍ ବ୍ୟବହାର କରନ୍ତୁ, ଅଧିକ ପବ୍ଲିକ ବାହନରେ ଯିବା ଆସିବା କରନ୍ତୁ। ଯଦି ଆପଣଙ୍କୁ ପାଖରେ କେଉଁ ଜାଗାକୁ ଯିବାର ଅଛି, ତେବେ ସାଇକେଲର ବ୍ୟବହାର କରନ୍ତୁ। ଦୂରକୁ ଯାଉଛନ୍ତି, ତେବେ ହିଁ ନିଜର ବ୍ୟକ୍ତିଗତ ଗାଡ଼ି ବ୍ୟବହାର କରନ୍ତୁ। ଦଶମ, ବୁଲିବାକୁ ଯିବାକୁ ଇଚ୍ଛା ହେବା ଭଲ କଥା, କିନ୍ତୁ ଯିବାବେଳେ ଘରୁ ତିଆରି କରିଥିବା ଖାଇବା ଏବଂ ଜଳଖିଆ, ଅନ୍ୟାନ୍ୟ ଛୋଟ ଛୋଟ ଜିନିଷ ଯାହା ଦରକାରୀ ସାଙ୍ଗରେ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବୁଲିବାର ମଜା ବି ମିଳିବ ଏବଂ ପଇସା ମଧ୍ୟ ବଞ୍ଚିଯିବ। ଫ୍ରେଣ୍ଡସ୍, ଏହିପରି ଆପଣ କେତୋଟି ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣ ନିଜର ଖର୍ଚ୍ଚ କମ୍ କରି ନିଜର ଧନ ସଞ୍ଚୟ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଠା ମିଠା ଗପକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ବେଷ୍ଟ ଅଫ୍ ଲକ୍, ଖୁସିରେ ରୁହନ୍ତୁ। ଧନ୍ୟବାଦ।